ହାଇ ବ୍ରାନ୍, ୱେଲକମ୍ ଟୁ ଲର୍ଣ୍ଣିଂ ଟୁ ଏଦ। ଆଜି ଆମେ ପଢ଼ିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 2, ନ୍ୟୁ କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସରେ ସ୍ପ୍ଲେଣ୍ଡିଡ଼ ଟେମ୍ପଲ୍ସ ଆଣ୍ଡ ବ୍ରୋଞ୍ଜ ସ୍କଲ୍ପଚର୍। ସୁନ୍ଦର ମନ୍ଦିର ସବୁ ଏବଂ କଂସାର ସବୁ ମୂର୍ତ୍ତିକଳା କ'ଣ ସବୁ ତିଆରି ହୋଇଥିଲା ଚୋଳ ଏମ୍ପାୟାର ଟାଇମ୍ରେ, ସେ ବିଷୟରେ ପଢ଼ିବା। ଓକେ, ଦ ବିଗ୍ ଟେମ୍ପଲ୍ସ ଅଫ୍ ତାଞ୍ଜାଭୁର ଆଣ୍ଡ ଗଙ୍ଗାଇକୋଣ୍ଡା ଚୋଳାପୁରମ୍ ବିଲ୍ଡ ବାଏ ରାଜାରାଜା ଆଣ୍ଡ ରାଜେନ୍ଦ୍ର ଆର୍ ଆର୍କିଟେକ୍ଚରାଲ୍ ଆଣ୍ଡ ସ୍କଲ୍ପଚରାଲ୍ ମାର୍ବଲ୍ସ। ବଡ଼ ବଡ଼ ମନ୍ଦିର ତାଞ୍ଜାଭୁର ଏବଂ ଗଙ୍ଗାଇକୋଣ୍ଡା ଚୋଳପୁରମ୍, ଏ ଯେଉଁ ବଡ଼ ବଡ଼ ମନ୍ଦିର ତିଆରି ହେଇଛି ରାଜାରାଜା ଏବଂ ରାଜେନ୍ଦ୍ର, ଯେଉଁ କିଙ୍ଗ ଚୋଳ ଏମ୍ପାୟାରର କିଙ୍ଗ ଥିଲେ, ସେମାନଙ୍କ ଦ୍ୱାରା ଯେଉଁ ଏ ମନ୍ଦିର ତିଆରି ହେଇଛି, ଏସବୁ କ'ଣ କହୁଛି କି ଯେଉଁ ସ୍ଥାପତ୍ୟ ଏବଂ ମୂର୍ତ୍ତିକଳାରେ ଏସବୁ ବହୁତ କ'ଣ ଗୋଟେ ଗୋଟେ ଚମତ୍କାରିତା। ଓକେ, ବହୁତ ସୁନ୍ଦର ଏବଂ ଏଗୁଡ଼ା ଗୋଟେ ଗୋଟେ ଚମତ୍କାର ପରିକି ବହୁତ ଭଲ ଭଲ ମନ୍ଦିର ତିଆରି ହେଇଥିଲା। ଚୋଳା ଟେମ୍ପଲ୍ସ ଅଟେନ୍ ବିକେମ୍ ଦ ନ୍ୟୁକ୍ଲିଅ ଅଫ୍ ସେଟେଲମେଣ୍ଟସ୍ ହୁଇଜ୍ ଗ୍ରିଉ ଆରାଉଣ୍ଡ ଦେମ୍। କହୁଛି ଚୋଳାର ମନ୍ଦିର ସବୁ ଏଇଟା ମୁଖ୍ୟ କେନ୍ଦ୍ରସ୍ଥାନ ଥିଲା ସେଟେଲମେଣ୍ଟରେ, ବସତି ସ୍ଥାପନ ଯେଉଁ ଲୋକମାନେ କରିଥିଲେ, ବସବାସ କରୁଥିଲେ, ସେଇଟା କେନ୍ଦ୍ରସ୍ଥାନ ଥିଲା କି ସେହି ମନ୍ଦିର ପାଖାପାଖି ଅଞ୍ଚଳରେ ସବୁ ଲୋକମାନେ ବସତି ସ୍ଥାପନ କରି ରହୁଥିଲେ। ଦିଜ୍ ୱାର୍ ସେଣ୍ଟର୍ସ ଅଫ୍ କ୍ରାଫ୍ଟ ପ୍ରଡକ୍ସନ୍। ଏହିସବୁ ସ୍ଥାନ କ୍ରାଫ୍ଟ ପ୍ରଡକ୍ସନ୍ ପାଇଁ, କାରିଗରୀ ପାଇଁ ଗୋଟେ ମୂଳ ଜାଗା ଥିଲା। ଓକେ, ଯେଉଁ ଟେମ୍ପଲ୍ ଥିଲା ସେଇ ଆଖପାଖରେ ଲୋକମାନେ ରହୁଥିଲେ ଏବଂ ସେହି ଜାଗାରେ ମଧ୍ୟ କ୍ରାଫ୍ଟ ପ୍ରଡକ୍ସନ୍ କାରିଗରୀ ପାଇଁ ମଧ୍ୟ ଏଇଟା ଗୋଟେ କେନ୍ଦ୍ରସ୍ଥାନ ଥିଲା। ଟେମ୍ପଲ୍ସ ଆର୍ ଅଲ୍ସୋ ଏଣ୍ଡାଉଡ଼୍ ୱିଥ୍ ଲ୍ୟାଣ୍ଡ ବାଏ ରୁଲର୍ସ ଆଜ୍ ୱେଲ୍ ଆଜ୍ ବାଏ ଅଦର୍ସ। ମନ୍ଦିରକୁ ଶାସକମାନେ ଏବଂ ଅନ୍ୟମାନେ ମଧ୍ୟ ଲ୍ୟାଣ୍ଡ ଦ୍ୱାରା ଜମି ଦେଇକି ମନ୍ଦିରକୁ କ'ଣ ସମୃଦ୍ଧ କରିଥିଲେ। ଓକେ, ସବୁ ଦାନ କରିଥିଲେ। ତ ପ୍ରଡ୍ୟୁସ୍ ଅଫ୍ ଦିସ୍ ଲ୍ୟାଣ୍ଡ, ଯାହା ବି ଏଇ ଭୂମିରୁ ଉତ୍ପାଦନ ହେଉଥିଲା, ୱେଣ୍ଟ ଇନ୍ ଟୁ ମେଣ୍ଟେନିଂ ଦ ସ୍ପେଶାଲିଷ୍ଟ ହୁ ୱାର୍କଡ୍ ଏଟ୍ ଦ ଟେମ୍ପଲ୍ ଆଣ୍ଡ ଭେରି ଅଫ୍ଟେନ୍ ଲିଭ୍ ନିଅର୍ ଇଟ୍। ପ୍ରିଷ୍ଟ, ଗାର୍ଲାଣ୍ଡ ମେକର୍ସ, କୁକ୍ସ, ସ୍ୱିପର୍ସ, ମ୍ୟୁଜିସିଆନ୍ସ, ଡ୍ୟାନ୍ସର୍ସ। ହଉଛିକି ଏଇ ଭୂମିରୁ ଯାହା ବି ସବୁ ଉତ୍ପାଦନ କରାହେଉଥିଲା, ଯେଉଁ ଜମିକୁ କ'ଣ ମନ୍ଦିରକୁ ଦାନ କରାହେଇଥିଲା, ସେ ଜମିରୁ ଯାହା ବି ଉତ୍ପାଦନ ହେଉଥିଲା, ସେସବୁ କ'ଣ ମନ୍ଦିରରେ ଯେଉଁମାନେ ସବୁ କାର୍ଯ୍ୟ କରୁଥିଲେ, ଯେଉଁ ସ୍ପେଶାଲିଷ୍ଟ ମାନେ, ବିଶେଷଜ୍ଞ କହୁଛି, ଯେଉଁମାନେ କାର୍ଯ୍ୟ କରୁଥିଲେ, ଯେମିତିକି ବହୁ ସମୟରେ ଯେଉଁମାନେ କି ତା ପାଖାପାଖି ଅଞ୍ଚଳରେ ରହୁଥିଲେ, ଯେମିତିକି ପ୍ରିଷ୍ଟ ମାନେ, ପୂଜକ ଯେଉଁମାନେ ଥିଲେ, ଗାର୍ଲାଣ୍ଡ ମେକର୍ ଯେଉଁମାନେ କି ମାଳା ବନାଉଥିଲେ, କୁକ୍ସ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରୁଥିଲେ, ସ୍ୱିପର୍ସ ଯେଉଁମାନେ ସଫାସୁତୁରା କରୁଥିଲେ, ପୁଣି ମ୍ୟୁଜିସିଆନ୍ସ ମାନେ, ଡ୍ୟାନ୍ସର୍ସ ମାନେ, ଏମାନଙ୍କ ପାଇଁ କ'ଣ ସେଇ ଲ୍ୟାଣ୍ଡରୁ ଯାହା ବି ପ୍ରଡ୍ୟୁସ୍ ହେଉଥିଲା ତାଙ୍କର ମେଣ୍ଟେନାନ୍ସ ପାଇଁ, ତାଙ୍କର କ'ଣ ଭରଣ ପୋଷଣ ପାଇଁ ସେଇଟାକୁ ବ୍ୟବହାର କରାହେଉଥିଲା। ଇନ୍ ଅଦର୍ ୱାର୍ଡ଼ସ୍, ଟେମ୍ପଲ୍ସ ୱାର୍ ନଟ୍ ଓନ୍ଲି ପ୍ଲେସେସ୍ ଅଫ୍ ୱର୍ସିପ୍, ଦେ ୱାର୍ ଦ ହବ୍ ଅଫ୍ ଇକୋନୋମିକ୍, ସୋସିଆଲ୍ ଆଣ୍ଡ କଲଚରାଲ୍ ଲାଇଫ୍ ଆଜ୍ ୱେଲ୍। କହୁଛି କି ଅନ୍ୟ ଉପାୟରେ ଆମେ କହିଲେ ମନ୍ଦିର କେବଳ ପୂଜା କରିବାର ଗୋଟେ ସ୍ଥାନ ନଥିଲା, ସେଇଟା ଗୋଟେ କେନ୍ଦ୍ର ସ୍ଥାନ ଥିଲା ଯେଉଁ ଇକୋନୋମିକ୍, ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଜୀବନ ପାଇଁ ଏଇଟା ଗୋଟେ ଗୋଟେ କେନ୍ଦ୍ର ସ୍ଥାନ ଥିଲା ବୋଲି କହୁଛି। ଏଠି ମନ୍ଦିରଟା ଯେଉଁ ଦେଖିଛି, ମନ୍ଦିର କହିଛି କି ଦ ଟେମ୍ପଲ୍ ଏଟ୍ ଗଙ୍ଗାଇକୋଣ୍ଡା ଚୋଳପୁରମ୍, ଗଙ୍ଗାଇକୋଣ୍ଡା ଚୋଳପୁରମ୍ରେ ଯେଉଁ ମନ୍ଦିର ଅଛି ସେଇଟା ତା'ର ଇମେଜ୍ ଦେଇଛି ଏଇଟା। ନୋଟିସ୍ ଦ ୱେ ଇନ୍ ହୁଇଜ୍ ଦ ରୁଫ୍ ଟ୍ୟାପର୍ସ, କହୁଛି କି ଦେଖ କେଉଁ ଉପାୟରେ ତା'ର ଯେଉଁ ରୁଫ୍ ଛାତ କହୁଛି, ଯେଉଁ ତା'ର ଉପର ଭାଗ ରହିଛି ମନ୍ଦିରର, ସେଇଟା ଧୀରେ ଧୀରେ କେମିତି କ'ଣ ପତଳା ହେଇ ହେଇଯାଇଛି ବା କମି କମି ଯାଇଛି। ଓକେ, ତା'ର ବେସ୍ରୁ ମୂଳ ଜାଗାରୁ ଦେଖିଲେ ତା ଉପର ଆଡ଼କୁ କ'ଣ ମନ୍ଦିରଟା କମି କମି ଯାଇଛି କହୁଛି। ଓକେ, ସେଇଟାକୁ ଦେଖିବାକୁ କହୁଛି। ଦେନ୍ କହିଛି କି ଅଲ୍ସୋ ଲୋକେଟ୍ ଦ ଇଲାବୋରେଟ୍ ଷ୍ଟୋନ୍ ସ୍କଲ୍ପଚର୍ସ ୟୁଜ୍ ଟୁ ଡେକୋରେଟ୍ ଦ ଆଉଟର୍ ୱାଲ୍। ଆଉ ମଧ୍ୟ ଲକ୍ଷ୍ୟ କର କି ଯେଉଁ ବାହାର କାନ୍ଥ, ସେ ମନ୍ଦିରର ବାହାର କାନ୍ଥ ଯେଉଁ, ତାକୁ କ'ଣ ସଜାଇବା ପାଇଁ କେମିତି ପଥରର ସବୁ ମୂର୍ତ୍ତିକଳା ତିଆରି ହେଇଛି ସେସବୁ ଦେଖିବାକୁ କହିଛି। ଓକେ, ମନ୍ଦିରର ବାହାର କାନ୍ଥକୁ ସଜାଇବା ପାଇଁ କେତେ ସୁନ୍ଦର କ'ଣ ପଥରରେ ସବୁ ମୂର୍ତ୍ତିକଳା ମୂର୍ତ୍ତି କରାହେଇଛି ସେସବୁ ଦେଖିବାକୁ କହିଛି। ଦେନ୍ କହିଛି କି ଏମଙ୍ଗ୍ ସ କ୍ରାଫ୍ଟ ଆସୋସିଏଟେଡ୍ ୱିଥ୍ ଟେମ୍ପଲ୍ସ ଦ ମେକିଂ ଅଫ୍ ବ୍ରୋଞ୍ଜ ଇମେଜେସ୍ ୱାଜ୍ ଦ ମୋଷ୍ଟ ଡିଷ୍ଟିଙ୍କଟିଭ୍। ଯେତେକ କାରିଗରୀ ଜଡ଼ିତ ଥିଲା ମନ୍ଦିର ସହିତ, ତା ଭିତରେ ସବୁଠୁ ଅଲଗା ଥିଲା କେଉଁଟା ନା, ଅଲଗା ବା ବିଶେଷ କହିପାରିବା କି ବ୍ରୋଞ୍ଜର ଯେଉଁ ସବୁ ଇମେଜ୍ ଥିଲା, କଂସାରେ ଯେଉଁ ସବୁ ମୂର୍ତ୍ତି ତିଆରି ହେଇଥିଲା ସେସବୁ କ'ଣ ସବୁଠୁ ଅଲଗା ଥିଲା। କଂସାରଟା କ'ଣ, କଂସାରଟା ତିଆରି ହେଉଛି ତମ୍ବା ଆଉ ଟିଣକୁ ନେଇକି, କପର ଆଉ ଟିନ୍କୁ ନେଇକି ଏବଂ ଆଉ କିଛି ଅଳ୍ପ ପରିମାଣରେ ମେଟେରିଆଲ୍ ମିଶିକି ସେଇଟା ତିଆରି ହେଉଛି କ'ଣ, କଂସା ତିଆରି ହେଉଛି, ଯେଉଁଟାକି ବ୍ରୋଞ୍ଜର ତୁମେ ଜାଣି ଶୁଣିଥିବ ବ୍ରୋଞ୍ଜର ସବୁ ମେଡ଼ାଲ୍ ଦିଆ ହେଇଥାଏ, ସେଇଟା ସବୁ ମେଡ଼ାଲ୍ସ କେତେକ କ'ଣ ଗୋଲ୍ଡରେ ତିଆରି ହୁଏ, ସିଲଭରରେ, ବ୍ରୋଞ୍ଜରେ ତିଆରି ହେଇଥାଏ। ଓକେ, ଆଣ୍ଡ ଷ୍ଟାଚ୍ୟୁଜ୍ ମୂର୍ତ୍ତି ସବୁ ଏବଂ କଂସାରେ କେତେକ ମନ୍ଦିରର ସବୁ କବାଟ ମଧ୍ୟ ତିଆରି ହେଇଥାଏ, କଂସାର କବାଟ। ଓକେ, ଏସବୁ ଜାଣିଥିବ। ଦେନ୍ କହିଛି କି ଚୋଳା ବ୍ରୋଞ୍ଜ ଇମେଜେସ୍ ଆର୍ କନ୍ସିଡର୍ଡ ଏମଙ୍ଗସ୍ ଦ ଫାଇନେଷ୍ଟ ଇନ୍ ଦ ୱାର୍ଲ୍ଡ। ଚୋଳା ପିରିୟଡ଼୍ରେ ଯାହା ବି ସବୁ ବ୍ରୋଞ୍ଜର ଇମେଜ୍ ତିଆରି ହେଇଥିଲା, କଂସାର ଯାହା ବି ଇମେଜ୍ ତିଆରି ହେଇଥିଲା, ସେଇଟାକୁ ସବୁଠୁ ଭଲ ବୋଲି ପୁରା ବିଶ୍ୱରେ ବା ପୁରା ଦୁନିଆରେ ସେଇଟାକୁ ସବୁଠୁ ଉତ୍କୃଷ୍ଟ କଳା ବୋଲି କୁହାଯାଏ। ଓକେ, ସେଇଟା ମୁଁ ମାନିଥାନ୍ତି ସବୁଠୁ ଉତ୍କୃଷ୍ଟ ବୋଲି। ୱାଇଲ୍ ମୋଷ୍ଟ ଇମେଜେସ୍ ୱେୟାର ଅଫ୍ ଦେତ୍ ଇଜ୍ ସମଟାଇମ୍ସ ଇମେଜେସ୍ ୱେୟାର୍ ମେଡ଼୍ ଅଫ୍ ଡିଭୋଟିଜ୍ ଆଜ୍ ୱେଲ୍। କହୁଛି କି ଯେତେବେଳେ ବହୁତ ଇମେଜ୍ ସବୁ
ବହୁତ କାରିଗରୀ ଆମେ ଦେଖୁଛନ୍ତି, ଦେବୀ ଦେବତାମାନଙ୍କର ଦେଖୁଛନ୍ତି, ବେଳେବେଳେ ମଧ୍ୟ ଆମେ ଦେଖୁଛନ୍ତି ଯେଉଁ ଡିଭୋଟିସ୍ ମାନଙ୍କର ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର କାରିଗରୀ ମଧ୍ୟ ଆମେ ଦେଖୁଛନ୍ତି, ସେମାନଙ୍କର କାରିଗରୀ ମଧ୍ୟ ତିଆରି ହେଇଛି। ଓକେ, କେବଳ ଦେବାଦେବୀମାନଙ୍କର କ'ଣ ମୂର୍ତ୍ତି ତିଆରି ହେଉନଥିଲା, ସେ ସମୟରେ ଡିଭୋଟିସ୍ ମାନେ ଯେଉଁମାନେ ଭକ୍ତ ଥିଲେ ସେମାନଙ୍କର ବି ମୂର୍ତ୍ତି ତିଆରି ହେଉଥିଲା। ଏଇଠି ଗୋଟେ ଇମେଜ୍ ଦେଇଛି ଯେଉଁ ବ୍ରୋଞ୍ଜ କଲ୍ଚର୍ର ଦେଇଛି, ଦେନ୍ କହିଛି କି ଏ ଚୋଳା ବ୍ରୋଞ୍ଜ କଲ୍ଚର୍, ଚୋଳ ପିରିୟଡ଼୍ର ଏଇଟା ହେଲା ଗୋଟେ କଂସାର କ'ଣ ତାଙ୍କର ସ୍କଲ୍ପଚର ମୂର୍ତ୍ତିକଳା। ନୋଟିସ୍ ହାଉ କେୟାରଫୁଲି ଇଟ୍ ଇଜ୍ ଡେକୋରେଟେଡ଼, ଲକ୍ଷ୍ୟ କରିକି କେତେ ଯତ୍ନର ସହିତ ଏହାକୁ ସଜାଯାଇଛି। ଟୁ ଫାଇଣ୍ଡ ଆଉଟ୍ ହାଉ ଦିଜ୍ ଇମେଜେସ୍ ୱେଆର୍ ମେଡ୍, ସେଇ ଚାପ୍ଟର୍ ସିକ୍ସ କହୁଛି କି ଜାଣିବା ପାଇଁ କି ଏଇ ଇମେଜ୍ ସବୁ କେମିତି ତିଆରି ହେଇଛି, ତାହେଲେ ଚାପ୍ଟର୍ ସିକ୍ସ ଦେଖ, କହୁଛି କି ଏଇଟାକୁ କେତେ ଭଲ ଭାବରେ କ'ଣ ଡେକୋରେଟ୍ କରାହେଇଛି ତାକୁ ଦେଖିବାକୁ ଅଛି। ଓକେ, ତ ଆଜି ଆମେ ଦେଖିଲେ କି ଚୋଳା ପିରିୟଡ଼୍ରେ ସବୁ ଭଲ ମନ୍ଦିର ସବୁ ତିଆରି ହେଇଛି ଏବଂ ବ୍ରୋଞ୍ଜର ସ୍କଲ୍ପଚର୍ ଅଛି, କଂସାର ସବୁ ମୂର୍ତ୍ତି କରାହେଇଛି ଏବଂ ସେଇ ବ୍ରୋଞ୍ଜର ସ୍କଲ୍ପଚର୍ ପୁରା ଦୁନିଆରେ ପ୍ରସିଦ୍ଧ ଅଛି। ଚୋଳାର ଟେମ୍ପୁଲ୍ ଯେଉଁ ଜାଗାରେ ଥିଲା ସେଇ ଆଖପାଖରେ ଲୋକମାନେ ବସତି ସ୍ଥାପନ କରି ରହୁଥିଲେ ଏବଂ ଚୋଳା ଟେମ୍ପୁଲ୍କୁ ରୁଲର୍ସମାନେ, ରାଜାମାନେ ଏବଂ ଯେଉଁମାନେ ସବୁ ରିଚ୍ ଲୋକମାନେ ଥିଲେ ସେମାନେ କ'ଣ ଜମି ଦାନ କରୁଥିଲେ ଏବଂ ସେଇଟା ମନ୍ଦିରଟା ମୁଖ୍ୟ କାରିଗରୀ ପାଇଁ ଗୋଟେ ମୁଖ୍ୟ ସ୍ଥାନ ଥିଲା। ଓକେ, ଦେନ୍ କହିଛି କି ସେ ଜାଗାରେ ଯାହା ସେ ଜମିରୁ ଯାହା ବି ସବୁ ଉତ୍ପାଦନ ହେଉଥିଲା ମନ୍ଦିରରେ ଯେଉଁମାନେ ସବୁ ସ୍ପେଶାଲିଷ୍ଟ ଥିଲେ, ଯେଉଁମାନେ କାର୍ଯ୍ୟ କରୁଥିଲେ, ତାଙ୍କର ଭରଣ ପୋଷଣ ପାଇଁ ଜମିରୁ ଯାହା ବି ଉତ୍ପାଦନ ହେଉଥିଲା ତାକୁ ବ୍ୟବହାର କରାହେଉଥିଲା। ଯେମିତିକି ପ୍ରିଷ୍ଟମାନେ, ଗାଲାଣ୍ଡ ମେକର୍ ଯେଉଁମାନେ ମାଳା ତିଆରି କରୁଥିଲେ, କୁକ୍ସ ମାନେ, ସୁଇପର୍ସ ମାନେ ଯେଉଁମାନେ ସଫା ସୁତୁରା କରୁଥିଲେ, ମ୍ୟୁଜିସିଆନ୍, ଡ୍ୟାନ୍ସର୍ସ ଏମାନଙ୍କ ପାଇଁ କ'ଣ ସେମାନଙ୍କର ଭରଣ ପୋଷଣ କରାହେଉଥିଲା ସେ ଜମିରୁ ଯାହା ଉତ୍ପାଦନ ହେଉଥିଲା। କେବଳ ପୂଜା କରିବାର ଗୋଟେ ସ୍ଥାନ ନଥିଲା, ସେଇଟା ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜୀବନ ପାଇଁ ଗୋଟେ ମୁଖ୍ୟ ଜାଗା ଥିଲା। ଏବଂ ଦେଖିଲେ କି ଯେଉଁ କ୍ରାଫ୍ଟ ସବୁ ଆସୋସିଏଟ୍ ଅଛି ଟେମ୍ପୁଲ୍ ସହିତ ସେସବୁ କ'ଣ ବ୍ରୋଞ୍ଜରେ ତିଆରି ହେଇଛି, ମୁଖ୍ୟତଃ ବ୍ରୋଞ୍ଜ କଂସାର କଂସା ଧାତୁରେ ତିଆରି ହେଇଛି। ଓକେ, ଏବଂ ସେଇଟା ବହୁତ ସୁନ୍ଦର, ଯେଉଁଟାକି ପୁରା ବିଶ୍ୱରେ ସେଥିପାଇଁ ପୁରା ଦୁନିଆରେ ଚୋଳାର ଯେଉଁ ବ୍ରୋଞ୍ଜର ଇମେଜ୍ ସବୁ ସେଥିପାଇଁ ପ୍ରସିଦ୍ଧ। ଓକେ, ଏବଂ ସେ ସମୟରେ କେବଳ ଦେବାଦେବୀମାନଙ୍କର ମୂର୍ତ୍ତି ତିଆରି ହେଉନଥିଲା, ତା ସହିତ ଯେଉଁମାନେ ଡିଭୋଟିସ୍ ଥିଲେ, ଭକ୍ତ ଥିଲେ, ସେମାନଙ୍କର ମଧ୍ୟ ମୂର୍ତ୍ତି ତିଆରି ହେଉଥିଲା। ଓକେ, ନେକ୍ସଟ ପଢ଼ିବା କି ଏଗ୍ରିକଲଚର୍ ଆଣ୍ଡ ଇରିଗେସନ୍, ଏଗ୍ରିକଲଚର୍ ଇରିଗେସନ୍ ଚୋଳା ପିରିୟଡ଼୍ରେ କେତେ ଡେଭଲପ୍ ଥିଲା, ତ ସେ ବିଷୟରେ ପଢ଼ିବା। ଏଇ ଚାପ୍ଟର୍ର ଅନ୍ୟ ଭିଡ଼ିଓ ସବୁ ଆପଣ ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କ୍ଲାସ୍ ସେଭେନ୍ର ହିଷ୍ଟ୍ରିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ କ୍ଲାସ୍ ସେଭେନ୍ ହିଷ୍ଟ୍ରିରୁ ଚେକ୍ କରିପାରିବେ। କ୍ଲାସ୍ ସେଭେନ୍ର ଅନ୍ୟ ସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଆପଣଙ୍କ ଜୁନିୟର୍ଙ୍କର, ସିନିୟର୍ଙ୍କର ଯାହାର ବି ନିଡ଼୍ ଅଛି, ଯାହାର ବି ଦରକାର ଅଛି, ତାଙ୍କ ସେ ଭିଡ଼ିଓକୁ ସେୟାର୍ କରନ୍ତୁ। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଫର୍ ଲିସନିଂ।